ବନ୍ଧୁଗଣ, ମୁଁ ଆଶା କରିକି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ମୁଁ ଜାଣିଛି ଆଜିର ଏହି ଭିଡ଼ିଓଟି କେତେ ଲୋକଙ୍କୁ ପସନ୍ଦ ଆସିନପାରେ, କିନ୍ତୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଗତ 13 ତାରିଖରେ ସାରା ଦେଶରେ ପ୍ରଭୁ ଗଣପତିଙ୍କର ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ବନ୍ଧୁଗଣ, ତାପରେ ଧୁମଧାମରେ ମଧ୍ୟ ଗଣପତିଙ୍କର ବିସର୍ଜନ ଚାଲିଯାଇଛି। ବନ୍ଧୁଗଣ, ଏହି ବିସର୍ଜନ ବିଷୟକୁ ନେଇ ଆମେ ଆଜି ଆପଣଙ୍କୁ କିଛି ହୃଦୟ ବିଦାରକ କଥା କହିବାକୁ ଯାଉଛୁ। ବନ୍ଧୁଗଣ, ଗଣେଶ ଚତୁର୍ଥୀ ଦିନ ଲୋକମାନେ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ଭକ୍ତିର ସହିତ ପ୍ରଭୁ ଗଣପତିଙ୍କର ମୂର୍ତ୍ତିକୁ ଆଣି ଘରେ ବା ପୂଜା ମଣ୍ଡପରେ ସ୍ଥାପନା କରନ୍ତି, ସମ୍ପୂର୍ଣ୍ଣ ଶ୍ରଦ୍ଧାରେ ମଧ୍ୟ ପୂଜାର୍ଚ୍ଚନା କରନ୍ତି ଏବଂ ବିଧିପୂର୍ବକ ଗଣପତିଙ୍କର ମୂର୍ତ୍ତିକୁ କିଛି ଦିନ ପରେ ବା 11 ଦିନ ପରେ ବିସର୍ଜନ କରନ୍ତି। ତେଣୁ ବନ୍ଧୁଗଣ, ଗଣେଶ ଚତୁର୍ଥୀ ମାନ୍ୟତା ଅନୁସାରେ ଏହା ହେବା ମଧ୍ୟ ସ୍ୱାଭାବିକ ଅଟେ। କିନ୍ତୁ କିଛି ବର୍ଷ ହେଲାଣି ବନ୍ଧୁଗଣ, ପ୍ରଭୁ ଗଣପତିଙ୍କର ବିସର୍ଜନ ପରେ ଗଣପତିଙ୍କର ମୂର୍ତ୍ତିମାନଙ୍କର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏହାକୁ ଦେଖି ମନ ବିଚଳିତ ହୋଇଯାଉଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ଆସୁଛି। ଏଠାରେ ଅନେକ କିଛି ସହରର ଫଟୋଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ପ୍ରଥମ ପ୍ରଶ୍ନ, କ'ଣ ବନ୍ଧୁଗଣ ପ୍ରଭୁ ଗଣପତିଙ୍କର ଏହିଭଳି ଅବସ୍ଥା କରିବା ପାଇଁ ଆମେ ପ୍ରଥମେ ପ୍ରଭୁ ଗଣପତିଙ୍କୁ ଘରେ ବସାଇ ପୂଜାର୍ଚ୍ଚନା କରୁ ଏବଂ ପରେ DJ ବଜାଇ ଗଣପତିଙ୍କୁ ଏହିଭଳି ଭାବରେ ଫୋପାଡ଼ି ଦେଇଆସୁ? ତାହେଲେ ବନ୍ଧୁଗଣ, ଟିକେ ଭାବନ୍ତୁ ଯେ ଆମର କିଭଳି ଭକ୍ତି, କିଭଳି ଶ୍ରଦ୍ଧା, ଇଏ କିଭଳି ପୂଜା? ବନ୍ଧୁଗଣ, ଏହାର ଉତ୍ତର ଆପଣମାନେ ଆମକୁ କମେଣ୍ଟରେ ଲେଖନ୍ତୁ। ଦ୍ୱିତୀୟ ପ୍ରଶ୍ନ, ପ୍ରଭୁ ଗଣପତିଙ୍କର ବିସର୍ଜନ କରିବା ସମୟରେ ପୂଜା କରିଥାଉ ଏବଂ ଆମେ କୌଣସି ଜାଗାରେ ପାଣିରେ ଫୋପାଡ଼ି ଦେଇଥାଉ, ତ ବନ୍ଧୁଗଣ, ଏହା କୌଣସି ଲୋକ ଭାବିନଥାଏ ଯେ ଏହି ଜାଗା ପ୍ରଭୁଙ୍କ ପାଇଁ ଉପଯୁକ୍ତ ଜାଗା କି ନାହିଁ ବୋଲି? ପାଣିରେ ପଡ଼ିଲା ପରେ ପ୍ରଭୁଙ୍କ ମୂର୍ତ୍ତି ପାଣିରେ ଠିକ୍ ଭାବରେ ଲୀନ ହୋଇଗଲେ ନା ଅଧା ଭଙ୍ଗା ହୋଇ ରହିଗଲେ, ସେ ମଧ୍ୟ କେହି ଦେଖନ୍ତି ନାହିଁ। ତ ବନ୍ଧୁଗଣ, ମୁଁ ଅଧିକା କିଛି କହିବିନି, ଶେଷରେ ଏଇଆ କହିବି ଯେ ଆପଣମାନେ ଯଦି ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭକ୍ତି ଓ ଶ୍ରଦ୍ଧାରେ ପୂଜା କରୁଛନ୍ତି, ତ ତେବେ ପ୍ରଭୁଙ୍କୁ ପ୍ରଭୁଙ୍କ ସାଇଜ୍ ଅନୁସାରେ ଉଚିତ ଜାଗାରେ ପକାନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ରୂପେ ପାଣିରେ ମିଳିଯିବ। ଆଉ ବନ୍ଧୁଗଣ, ଏହା ବିଷୟରେ ଆପଣ କ'ଣ ଭାବୁଛନ୍ତି ଆମକୁ କମେଣ୍ଟରେ ନିହାତି ଭାବରେ ଲେଖି ଜଣାନ୍ତୁ, ଏବଂ ଯଦି ଗଣପତିଙ୍କର ପ୍ରତି ଆପଣଙ୍କର ମନରେ ଶ୍ରଦ୍ଧା ରହିଛି ତେବେ କମେଣ୍ଟରେ ଜୟ ଗଣପତି ବୋଲି ଲେଖନ୍ତୁ। ଆଉ ଏହି ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।